ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ। ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟି ଲୋକ କୋଟି ଟଙ୍କା ନେଇଥିଲେ ବୋଲି? ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡିଆନ। ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି। ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟି ଲୋକ କୋଟି ଟଙ୍କା ନେଇଥିଲେ ବୋଲି? ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା, ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ। ହଁ, ଦେଇଥିଲେ। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ, ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମାନେ ଏଇ ମାନେ ମିଡ଼ିଆ ଡାକି ଏସବୁ। ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ, ମୁଁ 2 ମାସ ଭିତରେ ମୁଁ ସବୁ ଠିକଠାକ କରିଦେବି। କିନ୍ତୁ 2 ମାସ ଭିତରେ କିଛି ବି ଠିକଠାକ ହେଇନଥିଲା। ମୋତେ ମୁଁ ଭାବିଥିଲି ଯେ ସିଏ ମୋତେ ଆସିକି ଭୁଲ ମାଗିକି ନେଇଯିବେ ଯେ ମୁଁ ଯାହା କରିଛି ଭୁଲ କରିଛି। କିନ୍ତୁ ସେ ଭୁଲ ମାନି ନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ, ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯୋଉଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମ ଘର, ତମେ ଘରେ ଯୋଉ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି ଯେତେବେଳେ? ଆଜ୍ଞା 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 ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି। ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କ'ଣ ହେଇଗଲା? ଏମିତି କୋଉ ଜିନିଷର ଅଭାବ ରହିଗଲା ଯୋଉଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ ଅଛି, ଆମ ଆଇନ ଆମକୁ ଲିଗାଲାଇଜ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ। ଜଣକୁ ଛାଡ଼ି ଦିଅ ନା। ମତେ ଘରୁ ବିଦା କରିଦେଲ, ମତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜରେ ଏବେ ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଫେମସ୍। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରୁନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି, ମୁଁ ଛକାଙ୍କ ଭଳି ଦେଖିବାକୁ। ଆମେ ଯେତିକି ଜାଣିଛୁ, ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା। ଆଜ୍ଞା। ଲଭ୍ ମ୍ୟାରେଜ୍ କରିକିରି ବାହା ହେଇଥିଲେ। ଆଜ୍ଞା। ତ ସେତେବେଳେ ବି ସେ ଆପଣ ଲଭ୍ ବେଳେ ବି ତ ଦେଖିଥିବେ ଯେ ନାଇଁ, ସେତେବେଳେ ମୁଁ ବୋଧେ ସୁନ୍ଦର ଲାଗୁଥିଲି। ମ୍ୟାରେଜ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ, ଦେଖନ୍ତୁ, ମାନେ ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ, ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ, ଗୋଟେ ସୁନ୍ଦର ଝିଅକୁ ବାଏ। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ଏଇଟା ମାନେ ମୁଁ କହୁଛି, ସିଏ ବି ଜାଣିଛନ୍ତି ଏଇଟା ସତ କି ମିଛ। ଏଇ କିଛି ଦିନର ଏଇ କଥାଟାକୁ ମୁଁ ରେକର୍ଡ ବି ରଖିଛି। ମୁଁ ତାଙ୍କୁ କହିଲି, ମୁଁ ଅସୁନ୍ଦର ବୋଲି ତମେ ମୋତେ ଫଟୋ ଉଠଉନଥିଲ ନା? ବର୍ଷା, ତୋ ହାତରେ ମୁଁ ବହୁତ କିଛି ଭୁଲ କରିଦେଇଛି, ମୋତେ ମାଫ କରିଦେ। ତାପରେ ବି ମୁଁ ଭାବିଥିଲି ସେ ବଦଳିଯିବେ, କିନ୍ତୁ ସେ ବଦଳିଲେନି। ମୁଁ ଏବେ ରିସେଣ୍ଟଲି ପୁଣି ଗୋଟେ ଶୁଣିଲି। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ତେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ପୋଷ୍ଟଟା ପରେ ଆପଣଙ୍କର ଏଇ ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବ ଆଉ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। କାହିଁକି ନା ସିଏ ବାହାଘର ସେ ନାଁ କହିବାକୁ ଚାହିଁବେ? ନାଇଁ, ମୁଁ ନାଁ ଏବେ କହିବିନି। ମୁଁ ଯାହା ବି କହିବି କୋର୍ଟରେ କହିବି। ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି। ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟି ଲୋକ କୋଟି ଟଙ୍କା ନେଇଥିଲେ ବୋଲି? ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା, ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ। ହଁ, ଦେଇଥିଲେ। କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ? ହଁ, ବାପା ସବୁ ଦେଇଥିଲେ। କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି, ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦବ, ଆପଣ ମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା, ମୋ ପଇସା ମତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି। ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି। ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି ପୂର୍ବରୁ ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭରେ ଥିଲେ, ଆପଣ ଜାଣିଥିବେ କେମିତି ମଣିଷ। ଦେଖନ୍ତୁ, ସମସ୍ତେ ଏବେ ମତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯୋଉଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି। ମୁଁ ଆସୁଛି। ମୁଁ ବହୁତ, ମାନେ ଅନେକ ଅନେକ ଝିଅ, ଅନେକ। ବର୍ତ୍ତମାନ ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି? ମୋର ଯାହା ଫାଇନାଲ କରିବେ, କୋର୍ଟ ଫାଇନାଲ କରିବେ। କାହିଁକିନା ଦେଖନ୍ତୁ, ମୋର ତ ଏମିତିରେ ବି ମୋତେ ଯେହେତୁ ଘରୁ ବିଦା କରିଦେଲେ, ମୁଁ ଏବେ ନିଜେ ହଇରାଣ ହେଇକି ରହୁଛି। ମୁଁ ଘରକୁ ଯାଇପାରୁନି, ଲାଜ ଲାଗୁଛି। ମୁଁ ଭୁଲ କରିଦେଇଛି ଆଜ୍ଞା, ମୋ ବାପାଙ୍କୁ ଫେସ୍ କରିପାରୁନି। ମୋ ବାପା ମନା କରିଦେଲେ ବାହା ହନି ବୋଲି। ମୁଁ ଫେସ୍ କରିପାରୁନି, ମୁଁ ଯେଉଁଥିପାଇଁ ଯାଇପାରୁନି। ତ ମୋ ସାଥିରେ ଯାହା ହବ, କୋର୍ଟ ଡିସାଇଡ୍ କରିବ। ମୁଁ ଅଲରେଡ଼ି ଆମର ମୋର ଥାନାରେ ଏଫଆଇଆର ଦିଆହେଇଥିଲା, ମୁଁ ଏଫଆଇଆରକୁ କ୍ଲୋଜ୍ କରିଦେଇଥିଲି। ଆଉ ବାକି ରହିଲା ସେ ଯେତିକି ମିଛ କଥା କହୁଛନ୍ତି, ପ୍ଲିଜ୍ ଭାଇ, ଅଡ଼ିଏନ୍ସ ଏତେ ମୂର୍ଖ ନୁହନ୍ତି ଯେ ମିଛ ଶୁଣିକି ବିଶ୍ୱାସ କରିଦେବେ। ଆପଣ ପ୍ରୁଫ୍ ଦିଅନ୍ତୁ। ଅଛନ୍ତି, ମଲ୍ଟିପୁଲ୍ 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 ଅଛନ୍ତି। ପ୍ରୁଫ୍ ସହିତ ଅଛି, ପ୍ରୁଫ୍ ସହିତ ମୋ ପାଖେ ଫଟୋ ବି ଅଛି। କିନ୍ତୁ ମୁଁ ସବୁ କୋର୍ଟରେ ଦେବି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ। କମ୍ପ୍ରମାଇଜ, ବହୁତ ଝିଅ କମ୍ପ୍ରମାଇଜ କରିକି ଆସିଛନ୍ତି। ବହୁତ ଝିଅ, ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ମୁଁ ପ୍ରୁଫ୍ ପାଇଛି। ଗୋଟେ ଝିଅ ତ ଦୌଡ଼ି ଲଗେଇକି ଏମିତି ବେକରେ ମୋତେ ଫଟୋ ପଠେଇଥିଲା, ଧମକ ଦେଇଥିଲା। ହଁ, ହାତ ଗୋଡ଼ କାଟି। ମୁଁ ସବୁ ରଖିଛି ଆଜ୍ଞା, ମୁଁ ସବୁ କୋର୍ଟରେ ଫେସ୍ କରିଦେବି। ମୁଁ ସତର ସହିତ ଲଢ଼େଇ କରିବି, ମୁଁ ମିଛର ସାହାରା ନେବିନି। ଯାହା କହିବି, ସତ କହିବି। ତାପରେ ଯାହା ହବ, ଭଗବାନ ଅଛନ୍ତି ଆଜ୍ଞା। Thank you, ମୁଁ ଯାଉଛି, ମୋ ବାପା ଡାକୁଛନ୍ତି। ଆପଣ କ'ଣ ଅଭିଯୋଗ ନେଇକି ଆସୁଛନ୍ତି? ମୁଁ ଏଠି କିଛି ଅଭିଯୋଗ ନେଇକି ଆସିନି। ଆପଣମାନେ ଆସିଛନ୍ତି ମୋତେ ପଚାରିବା ପାଇଁ ମେ ବି। କ'ଣ ଗୋଟେ ଭିଡିଓ ଭିଡିଓ ଭାଇରାଲ ହେଉଛି, ଯୋଉଟା କି ଗୁଲୁଆ ଅଭିଯୋଗ ଆଣୁଛନ୍ତି ଯେ ମତେ ମୋ ନାଁ ତ କହିନାହାନ୍ତି ନା। ଆପଣ କହିଲେ, ଆପଣ କିନ୍ତୁ ପ୍ରତିକ୍ରିୟା କ'ଣ ରଖିବେ? ଦେଖନ୍ତୁ, ମୁଁ ମାନେ ବହୁତ ସାରା ଜାଗାରେ କହିସାରିଲାଣି, ଅଡ଼ିଏନ୍ସ ମୂର୍ଖ ନୁହନ୍ତି। ପ୍ରତ୍ୟେକଟି ଜିନିଷ ମାନେ କହୁଛ ଯଦି, ତାର ପ୍ରତ୍ୟେକଟି ଭାବରେ ପ୍ରମାଣ ତ ଦରକାର। ତମର ଦୁଇଟି ଫୋନ୍ ଅଛି, ଗୋଟେ ଆଇଫୋନ୍ ଅଛି, ଗୋଟେ ନର୍ମାଲ ଫୋନ୍ ଅଛି। ତାଙ୍କର ସ୍ମାର୍ଟଫୋନ୍ ଯୋଉଟା, ସେଥିରେ ଅଟୋ କଲ୍ ରେକର୍ଡ ହୁଏ, ଯୋଉଥିରେ ସେ ସବୁ କଥାକୁ ମୋର ରେକର୍ଡ ରଖନ୍ତି। ମୋର ଆଇଫୋନ୍ରୁ ତାଙ୍କ ନମ୍ବରକୁ ମୁଁ ବ୍ଲକ୍ ରଖିଛି, ମୁଁ ମୋ ସ୍ମାର୍ଟଫୋନ୍ରେ ତାଙ୍କୁ ଅନବ୍ଲକ୍ ରଖିଛି। ତମ ପାଖେ ଫୋନ୍ ଅଛି, ମେସେଜ୍ ଅଛି, କୋଉଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ। ଆଣ୍ଡ ଯେଉଁ କହୁଛନ୍ତି ମୁଁ ଡିସିପି ଅଫିସ୍, ଏସ୍ପି ଅଫିସ୍ ଯାଇପାରିବିନି, ଆଜ୍ଞା, ସେମାନଙ୍କ ପାଖକୁ ଗଲେ, ସେମାନେ ଏତେ ମୂର୍ଖ ନୁହନ୍ତି। ଏଇଟା 2026। ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି।